ନାଇଁ, ସଜୟ ବାବୁ ଜଣେ ଦକ୍ଷ ରାଜନୈତିକ ବିଶ୍ଳେଷକ ଭାବରେ ତାଙ୍କର ମତ ଉପସ୍ଥାପନ କଲେ ଏବଂ ତଥ୍ୟ ସହିତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଖାଲି କେତେ ଗୁଡ଼ିଏ ପ୍ରଶ୍ନ କରିବା ପାଇଁ ଚାହୁଁଛି। ସାଧାରଣତଃ ଆମ ମନରେ କାହିଁକି ସେ ପ୍ରଶ୍ନ ଆସୁଛି ଯେ କଂଗ୍ରେସ ଆଉ ରିଭାଇଭ୍ କରିବ ନାହିଁ ବା କଂଗ୍ରେସ ଆଉ ଥରେ ଓଡ଼ିଶା ରାଜ୍ୟରେ କ୍ଷମତାସୀନ ହୋଇପାରିବ ନାହିଁ। କାରଣ କ'ଣ ନା, 20 ବର୍ଷ ଧରିକି ଗୋଟିଏ ଦଳ ଶାସନ କରିକି ନିରବଚ୍ଛିନ୍ନ ଭାବରେ ଶାସନ କରି ଆସୁଛି, କଂଗ୍ରେସ ବିରୋଧୀ ଦଳ ହିସାବରେ ତାକୁ ମାତ୍ ଦେଇପାରୁନାହିଁ। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ଦଳ ବର୍ତ୍ତମାନ ଜାତୀୟ ଦଳ ବର୍ତ୍ତମାନ ସିଏ ଆସିକି ପଶିକି କଂଗ୍ରେସର ଯେଉଁ ସ୍ଥାନ ଦ୍ୱିତୀୟ ସ୍ଥାନ ଥିଲା ତାକୁ ମଧ୍ୟ ଦଖଲ କରିବା ଆରମ୍ଭ କଲାଣି। ଏଇ ତ ପ୍ରଶ୍ନ, ଏବଂ ମୁଁ କହିବା ପାଇଁ ଚାହେଁ ଯେ କାହିଁକି 1995 ମସିହାରେ କଂଗ୍ରେସ ବିଜେପିର ଯେଉଁ ସ୍ଥିତି ଥିଲା ଅଚାନକ ସେ ସ୍ଥିତି 1919 ମସିହାରେ କାହିଁକି ବଦଳିଗଲା, କ'ଣ କାରଣ ଥାଇପାରେ? ବିଜେପି କ'ଣ ଏଭଳି କିଛି ଆଖିଦୃଶିଆ କାମ କଲା ନା ବିଜେପିର ଆଉ କିଛି ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରହିଲା ବା ସ୍ୱତନ୍ତ୍ର ଓଡ଼ିଶାକୁ ଗୋଟିଏ ସାହାଯ୍ୟ କରି ପକାଇଲା ବା ଏକ ଗୋଟିଏ ଲୋକବିମୁଖୀ କାର୍ଯ୍ୟ କରି ପକାଇଲା, କେଉଁଥିପାଇଁ ଭୋଟ ପରସେଣ୍ଟେଜ୍ ବଢ଼ିଗଲା? ଆମେ ତାକୁ ମଧ୍ୟ ଜାଣିବା ଦରକାର ଯେ କେଉଁଥିପାଇଁ ବିଜେପିର ଇଏ ଭୋଟ ପରସେଣ୍ଟେଜ୍ ବଢ଼ିଗଲା, ଆସନ ସଂଖ୍ୟା ମଧ୍ୟ ବିଧାନସଭାରେ ବଢ଼ିଗଲା, ଲୋକସଭାରେ ମଧ୍ୟ କିଛି ସେମାନେ ଆସନ ପାଇଲେ, ଯାହାର ଉତ୍ତର ସିମ୍ପଲ ଫଣ୍ଡା ହେଲା ସାର, ଆମେ ଗ୍ରହଣ କରୁଛନ୍ତି ନା? ଆପଣ କହନ୍ତୁ ଯେ ଯଦି ବିଜେପିକୁ ଗ୍ରହଣ କରୁଛନ୍ତି ଲୋକେ, ତାହେଲେ କଂଗ୍ରେସକୁ କ'ଣ ପାଇଁ ଗ୍ରହଣ କରୁନାହାନ୍ତି? ତାର ଉତ୍ତର କିଏ ଦେବେ ପର୍ଯ୍ୟନ୍ତ? ନା ଆପଣମାନେ ଉତ୍ତର ଦେଉଛନ୍ତି ନା ଉତ୍ତର ନିଜେ ପାଉଛନ୍ତି? କାହିଁକି 2019 ନିର୍ବାଚନରେ କାହିଁକି ବିଜେପି କି ଲୋକ ବିଜେପି ଅଧିକ ସଂଖ୍ୟାରେ ଆସନ ପାଇଲା, ଅଧିକ ଭୋଟ ପରସେଣ୍ଟେଜ୍ ସେୟାରିଂରେ ତାର ବଢ଼ିଗଲା? ଏଇଥିପାଇଁ ବଢ଼ିଗଲା ଯେ ବିଜେପି କ୍ଷମତାସୀନ ଦଳ ଏବଂ ତାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଲେ। ଯଦି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ନ ହୋଇଥାନ୍ତେ ଓଡ଼ିଶାରେ, ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଯଦି ନ ନେଇଥାନ୍ତେ ଏବଂ ପ୍ରଚୁର ଅର୍ଥ ଯଦି ଏଠି ବ୍ୟୟ ନ କରିଥାନ୍ତେ, ତାହେଲେ ବିଜେପି ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରୁ ଉନ୍ନତି ହୋଇନଥାନ୍ତା। ଅର୍ଥାତ୍ କଂଗ୍ରେସର ବିପର୍ଯ୍ୟୟ ପାଇଁ ବିଜେପି ଦାୟୀ, ଆପଣଙ୍କ ଦଳ ଦାୟୀ ନୁହେଁ, ଆପଣଙ୍କ ନେତା ଦାୟୀ ନୁହେଁ, କଂଗ୍ରେସର ବିପର୍ଯ୍ୟୟ ପାଇଁ ବିଜେପି ଦାୟୀ। ଆପଣ ଏହା ତ କହିବାକୁ ଚାହୁଁଛନ୍ତି ନା? ବିଜେପିର କଳାଧନ ହିଁ ନାହିଁ ଓକେ, ଏବଂ ଯେଭଳି ଭାବରେ ଏଠି କଳାଧୀନ ସେ ବ୍ୟୟ କଲେ 2000 ରୁ 2009 ମସିହା ବିଜେଡି ସାଙ୍ଗରେ ରହିକି ସେ ଯୋଉ ଶିଖିଲେ, ଯୋଉ ଟ୍ରିକ୍ ଶିଖିଲେ, ଅତ୍ୟଧିକ ଅଧିକ ବ୍ୟୟ କରିକି ବିରୋଧୀ ପକ୍ଷକୁ ଆମେ ମାତ୍ ଦେଇପାରିବା। ଆପଣ ଯୋଉ 9ଟି ଆସନ ଜିତିଛନ୍ତି ସେଠି କଂଗ୍ରେସର କଳାଧନ ଦାୟୀ? ଏହା ବି ମାନି ନିଅନ୍ତୁ, ଯଦି ପଇସା ଦ୍ୱାରା ଲୋକମାନଙ୍କୁ କିଣି ହେଉଛି ଏବଂ ଆପଣ ଜିତି ଯାଉଛନ୍ତି, ତାହେଲେ ବିଜେପି ଯେଉଁ ଆସନ ଗୁଡିକ ଜିତିଛି କଳାଧନ ବ୍ୟୟରେ ଜିତିଛି, ଏବଂ ଆପଣ ଯେଉଁ ଆସନ ଗୁଡିକ ଜିତିଛନ୍ତି ତାହା ମଧ୍ୟ କଳାଧନ ଲଗେଇ ଜିତିଛନ୍ତି, ତାହା ମଧ୍ୟ ସ୍ୱୀକାର କରନ୍ତୁ ନା? ଆପଣ ପୁଣି ଅନ୍ୟ ପ୍ରକାରର କହୁଛନ୍ତି, କେତେବେଳେ କହିଲି ବିଜେପି ଲୋକଙ୍କୁ କିଣିଲା ବୋଲି? ଆପଣ କଳାଧନ କହୁଛନ୍ତି, ତାହେଲେ ଧନ କୋଉଠି ବ୍ୟୟ ହେଲା? ନିଜେ ଗାଇବା, ଆପଣ ଡିପ୍ଲୋମାଟ ହଉଛନ୍ତି, କଳାଧନ ଅତ୍ୟଧିକ, ମୁଁ ସେ କଥା କହି ନାହିଁ, ମୁଁ କହିଲି ଅତ୍ୟଧିକ କଳାଧନ ର ପ୍ରୟୋଗ କରିବା ଦ୍ୱାରା ନିର୍ବାଚନରେ ଯାହା ସଫଳତା ମିଳିଛି, ଯୋଉ ଅତ୍ୟଧିକ ବ୍ୟୟ କରିବା ଦ୍ୱାରା ପଇସା, ସେଥିରେ ସେ କିଛି ଲାଭ ଉଠାଇଛନ୍ତି ବିଜେପି? ମୁଁ ଏକଥା କହିଛି, ମୁଁ ଭୋଟର କିଣିଲେ କୋଉଠି ଦେଲେ ମୁଁ ସେ କଥା କହୁନାହିଁ।